तेज किसी तथ्य बर्तमान समय आम रखुम ये हेउची बीजेडी उपलब्धि और अनेपटे रोचे बीजेपी प्रश्न नवीन को दम रोच 2000 मसीह विश्वविद्यालय थी एवं 35 रोच सर्वोत्तम विश्वविद्यालय तालिकार उत्कल विश्वविद्यालय स्थान 88 रही एक बीजेपी कही बीजेपी जिते प्रश्न कर उत्तर शासक दल कौन दौर नजर होनेपटे नवीन को दम रही 2000 थिला तीन मेडिकल कॉलेज एवं यह 14 छुई तेरे बीजेपी हिसाब दे 23 वर्ष होता 12 मेडिकल कॉलेज रु केन्द्र 9 रही अर्थात केन्द्र 9 कॉलेज केन्द्र भागीदारी रही अनेपटे राज्य में 60 भाग जलसेचित जमी अच्छी एक नवीन दम दर्शाई अनेपटे बीजेपी हिसाब देशा चाषी आय तल आड़ एक नंबर अर्थात आय कमी ओडा चाषी एक बीजेपी कही अनेपटे आउ एक प्रश्न जार उत्तर रखुच्छे बीजेपी कलिंगनगर झारसुगुड़ा अनुकूल पारादीप खोर्धा इंडस्ट्रियल करिडर एवं बीजेपी हिसाब दे 2000 लोक दादन जाते आज जाते गुड़े इंडस्ट्री डेभलप हो सत कितु जो लोक दादन खटापी जाते 2000 मसीह आज लोक दादन खटापी पड़ोसी राज्य को जाए बीजेपी हिसाब यहाँ आम तुलना कर सामना रखुचु जिते बीजेडी तार दम देखा अनेपटे बीजेपी हिसाब दौर कि 2000 लोक दादन खटापी जाते आजिका समय लोक दादन खटापी जाते इंडस्ट्री डेभलप हो सरकार एत कि किंतु प्रकृत में तार लाभ हिताधिकारी पापार तो ये प्रश्न बीजेपी उठाऊ कलिंगनगर झारसुगुड़ा अनुगुल पारादीप खोर्धा एसबू अंचल इंडस्ट्री डेभलप हो प्रकृत सत जहाँकि बीजेपी लोकों सामना को आणुच्छे एवं भारत में तृतीय धान उत्पादनकारी राज्य होड़शा जोड़ा नवीन दम ने देखा मिली बीजेपी हिसाब दे कृषिभित्तिक शिल्प चीनिकल सूताकल कागजकल बंद पड़ी एवं बीजेपी ए उत्तर बा बीजेपी जो हिसाब देक प्रश्नवाची सृष्टि कर प्रकृत राज्य में केते मात्रा रे कृषि आगक आसी कारण कृषिभित्तिक शिल्प चीनिकल सूताकल कागजकल एवं बंद पड़ी हिसाब रखुची बीजेपी 3000 कोटी बजेट 2.5 लाख कोटी में पहुंची नवीन दम एक देखा मिली एवं बीजेपी हिसाब रखुच्छी कि ओडिशार मुंड पिछा आय तल आड़ दुई नंबर रही अर्थात आय केमी मुंड पिछा कमी तल आड़ दुई नंबर रही हिसाब रे बीजेपी एक दर्शाऊ 3000 कोटी बजेट वर्तमान समय जो बढ़ी सारी कि बीजेपी ए उत्तर अनेक प्रश्नवाची सृष्टि कर बथ ऑपरेशन पैसा नथिला एबे अपोलो रे मागणा बाईपास करा जाउछि 2197 कोटी थिपा मद बिक्री टिकस एबे 10000 कोटी रे पहुंचिछि एक कथा हिसाब देछि बीजेपी एवं जेतबले सरकार बीएसकेवाई योजना रे अनेक किछि उपकार दोछन्ति गरीब लोकंकु अनेपटे बीजेपी तार हिसाब रखुछि कि 2197 कोटी थिपा मद बिक्री टिकस एबे 10000 कोटी रे पहुंचि सारछि अर्थात मद बिक्री केमिति टिकस सरकार अधिक ने राजस्व अधिक आदाय कर राज्य में 23002 किलोमीटर स्टेट हाईवे नवीन दम एक देखा मिलता बेले अणओिया ठिकादार कम पाती एक बीजेपी दर्शाऊ अर्थात आम राज्य ठिकादार कम पा ना बाहर राज्य ठिकादार को सरकार कम जगह देखते एक बीजेपी तार हिसाब से दर्शाऊ राज्य में 23002 किलोमीटर स्टेट हाईवे जो निर्माण कर ठिकादार क्या दि जाऊँगी काम किए करुची यार उत्तर रखुची बीजेपी कि अण ओडिया ठिकादार को यार काम कर सुजोग मिलू अर्थात से मालामाल होती कि ठिकादार पाखे कमर अभाव रोचे राज्य में 23002 किलोमीटर स्टेट हाईवे हो अण ओडिया ठिकादार कम पाँच एक बीजेपी तार हिसाब से दर्शाऊ एपरी अनेक प्रसंग जहाँकि बीजेडी रखी यार उत्तर रखुची बीजेपी एवं ए उत्तर जितेबाला सामना को आसूची परवर्त समय बीजेडी यार कौन प्रत्युत्तर रखर नजर होजेडी उपलब्धि बाबद जितेबाला बीजेडी बखाणी अनेपटे बीजेपी अनेक गुड़े प्रश्न पचारि अनेक दंभोक्तिर उत्तर रखी बीजेपी तबे बीजेपी बीजेडी उभय उभय को कटाक्ष करने को भूलुना एवं ए सब भितर यो पोस्टर टी सामना को आसी पोस्टर को नहीं बद तेजी ओडिशा रे स्वास्थ्य सुरक्षा दल रो जो सांसद गत काली निज सोशल मीडिया रे कथा पकईले आमको लगुच्छे से बोधे निजे मनुर लिखी ना थर्ड फ्लोर रू इंस्ट्रक्शन आसूची 5T सेक्रेटरी फटो पकाओ एवं सी जो कथा गुड़िक ट्विटर उल्लेख करते
ଆମେ ତାର ପ୍ରତି ଜବାବରେ ମଧ୍ୟ କିଛି ପ୍ରଶ୍ନ ରଖିଥିଲୁ ଏବଂ ଆମକୁ ଲାଗୁଛି ତାର ସେ ଉତ୍ତର କେବେ ଦେବେ ଏବଂ 2000 ଆଉ 2023 ଆ ଭିତରେ କ'ଣ ପରିବର୍ତ୍ତନ ହେଇଛି ତାର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା 2000 ମଧ୍ୟ ଓଡ଼ିଶାର ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଉଥିଲେ ଆଜି ବି 2023 ସେହି ସମାନ କଥା ଦେଖାଯାଉଛି 2000 କର୍ମଚାରୀମାନେ ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଦରମା ପାଇଁ ଆଜି 23 ରାଜ୍ୟ ସରକାର ପୁରା ଛାତି ପିଟିକି ଡିମ୍ଡିମ୍ ପିଟୁଛନ୍ତି ଯେ ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍ ଆମ ବଜେଟ୍ ବହୁତ ବଢ଼ିଗଲାଣି କିନ୍ତୁ ଆମେ ଦେଖୁଛୁ ଲୋୟର PMGରେ ସେହି ସମାନ କଥାକୁ ନେଇ ଆନ୍ଦୋଳନ ଏବଂ 2000 ଆଉ 2023 ଯେଉଁ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେଲା ଯେ 2000 ମଦ ବିକ୍ରିର ଟିକସ ଥିଲା 197 crore ଆଜି ସେଇଟା 10,000 crore ତା ମାନେ ମଦ ବିକ୍ରି ବଢ଼ିଛି ଆଉ 2000 ଆଉ 2023 ଯଦି ଏଜୁକେସନ୍ର ରାଙ୍କ ଉଚ୍ଚଶିକ୍ଷାର ମାନ ଦେଖିବେ ତାହେଲେ ସେ ସମୟରେ ତ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର 17-18 ପୋଜିସନ୍ରେ ଥିଲା ଆଜି ତ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି 88 ସ୍ଥାନକୁ ଆସିଗଲାଣି ତେଣୁ କେଉଁଠି ଓଡ଼ିଶାର ବିକାଶ ହେଲା ଏବଂ ଓଡ଼ିଶାର ଯେଉଁ ବିକାଶ କଥା ଏମାନେ କହୁଛନ୍ତି ଗରିବ କଲ୍ୟାଣ ଯୋଜନା ଆପଣ ଯଦି ପ୍ରତି ସେକ୍ଟରକୁ ଯିବେ ଗରିବ ଲୋକ ପାଇଁ ଯାହା ହେଇଛି ସେସବୁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି ଗରିବ ଲୋକଙ୍କୁ ପାଣି କେନ୍ଦ୍ର ସରକାରଙ୍କ ଜଲ ଜୀବନ ମିଶନରେ ମିଳିଛି ଗରିବ ଲୋକଙ୍କ ପାଇଁ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଛି ଗରିବ ଲୋକଙ୍କୁ ମାଗଣା ବିଜୁଳି ସୌଭାଗ୍ୟ ଯୋଜନାରେ ମିଳୁଛି ଗାଁକୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମିଳିଛି ତେଣୁ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କଲେ କ'ଣ ଏବଂ ଆଉ ଯେଉଁ ଯେଉଁ ବିକାଶର କଥା ରାଜ୍ୟ ସରକାର କହୁଛନ୍ତି ଯେ ଆମେ 12 ମେଡ଼ିକାଲ କଲେଜ କଲୁ ଏଇ 23 ଦେଖନ୍ତୁ 2000-2014 ଭିତରେ ଗୋଟେ ବି ମେଡ଼ିକାଲ କଲେଜ ସରକାରୀ ସ୍ତରରେ ହେଇନଥିଲା କେନ୍ଦ୍ରରେ ମୋଦିଙ୍କ ସରକାର ଆସିବା ପରେ 9 ସରକାରୀ ମେଡ଼ିକାଲ କଲେଜର ଇଏ ହେଲା ଏବଂ 9 କ୍ଷେତ୍ରରୁ କିଛି ମେଡ଼ିକାଲ କଲେଜ ମଧ୍ୟ ଅଲରେଡ଼ି କାମ ସରିକି ନାମ ଲେଖା ସରିଲାଣି ତାହେଲେ ଓଡ଼ିଶା ସରକାରଙ୍କର କ'ଣ ଭୂମିକା ରହିଲା ମେଡ଼ିକାଲ କଲେଜ ସଂଖ୍ୟା ବଢ଼େଇବାରେ ଆଉ ବାକି 3 ତ ଘରୋଇ ମେଡ଼ିକାଲ କଲେଜ ତେଣୁ ଓଡ଼ିଶାରେ ବିକାଶର କଥା ଯେତେବେଳେ ଆପଣ ରାଜ୍ୟ ସରକାରଙ୍କୁ ପଚାରିବେ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ହୁଅନ୍ତୁ କୌଣସି ବିଧାୟକ ହୁଅନ୍ତୁ ବା ତାଙ୍କ ସାଂସଦ ହୁଅନ୍ତୁ ଉତ୍ତର ନ ଦେଇ ସିଏ ଆପଣଙ୍କୁ ପ୍ରସଙ୍ଗ ଗୁଳେଇ ମିଳେଇ କରିବେ ଏବଂ ତା ପରଦିନ ବିଜ୍ଞାପନରେ ମିଛ ବିଜ୍ଞାପନ ଦେଖିବେ ଆଜି ମଧ୍ୟ ଖବରକାଗଜରେ ଯେଉଁ ବିଜ୍ଞାପନ ଛପିଛି ସେ ମଧ୍ୟ ଅନେକ ମିଛ ସେଥିରେ ଆମ ହସ୍ପିଟାଲ କଥା ଉଲ୍ଲେଖ ହୋଇଛି ତାହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତର ଗୋଟେ ଫ୍ଲାଗ୍ ସ୍କିମ୍ର ଗୋଟେ ପାର୍ଟ ହେଉଛି ଆମ ହସ୍ପିଟାଲ ଏମାନେ ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ ସ୍କିମ୍କୁ ରାଜ୍ୟରେ ଲାଗୁ କରିଦେଉନାହାନ୍ତି କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଅଦର କମ୍ପୋନେଣ୍ଟର ପଇସା ଅଛି ସେ ପଇସାରେ ଏବେ ଆମ ହସ୍ପିଟାଲ ଚାଲୁଛି ଏବଂ ଯେଉଁ ମେଡ଼ିକାଲ କଲେଜ କଥା କୁହାଯାଇଛି ତା ବି କେନ୍ଦ୍ର ସରକାରଙ୍କର ଏ ପୁରା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଡ୍ରାମାବାଜି ଚାଲିଛି ଗୋଟେ ପ୍ରହସନ ଚାଲିଛି ଏ ପ୍ରହସନରେ ଗୋଟେ ସଚିବଙ୍କୁ ଯେଉଁଭଳି ଭାବରେ ପଲିଟିକାଲ ବ୍ରାଣ୍ଡିଂ କରାହେଉଛି ଏଇଟା ଆମକୁ ଲାଗୁଛି ଯେ 2000-2023 ଭିତରେ ଫରକ ଏଇଟା ଯେ 2000 ଓଡ଼ିଶାରେ ଗଣତନ୍ତ୍ର ଥିଲା 2023 ଆଜି ଗଣତନ୍ତ୍ର ନାହିଁ ବାବୁତନ୍ତ୍ର ହେଇଛି ଅଣ ଓଡ଼ିଆ ବ୍ୟବସାୟୀତନ୍ତ୍ର ହେଇଛି 2000 ଓଡ଼ିଶାର ଲୋକ ଓଡ଼ିଆ ବିଧାୟକ ଓଡ଼ିଆ ସାଂସଦମାନଙ୍କ ପାଖରେ ପ୍ରଶ୍ନ ପଚାରୁଥିଲେ ସେମାନେ ତାଙ୍କ ସହିତ ଜନସମ୍ପର୍କ ରଖୁଥିଲେ ଏବେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ସଚିବକୁ ଯେ ତୁମେ ଯାଅ ଆଉ ଲୋକ ପ୍ରତିନିଧି ବିଧାୟକ ମନ୍ତ୍ରୀଙ୍କର କିଛି କାମ ନାହିଁ ଏଇଟା ହେଉଛି 2000-2023 ଭିତରେ ଫରକ ଦେଖୁନ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ ଗୌରବମୟ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନ ଏଇଟା ଗୋଟେ ଓଡ଼ିଶାର ଗର୍ବ ଗୌରବ ବଟ୍ ଦୁଃଖର ସହିତ କହିବାକୁ ପଡ଼ୁଛି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ବିଜୁ ଜନତା ଦଳର ଯେଉଁ ସଚିବଙ୍କ ଚାଟୁ କରୁଥିବା ଗୋଷ୍ଠୀମାନଙ୍କର ଏଇଟା ଗୋଟେ ପ୍ରୟୋଗଶାଳା ହେଇଛି 5G ସେକ୍ରେଟେରୀଙ୍କର ବ୍ରାଣ୍ଡିଂ କରିବାରେ ଏଭଳି ଦୁଃଖଦ ଚିତ୍ର ଆଉ ନିନ୍ଦନୀୟ କଥା ବୋଧେ ଆଗରୁ କେବେ ଦେଖିବାକୁ ମିଳିନଥିଲା ଆପଣଙ୍କୁ 5G ସେକ୍ରେଟେରୀ ଭଲ ଲାଗୁଛି ଆପଣ ଆଉ କେଉଁଠି ପୋଷ୍ଟର ମାନନ୍ତୁ ବାଣୀ ବିହାର ଭଳିଆ ପବିତ୍ର ସ୍ଥାନ ଭିତରେ 5G ସେକ୍ରେଟେରୀର ପୋଷ୍ଟର ଲଗେଇବା ଆଉ ବିଜୁ ଛାତ୍ର ଜନତା ଦଳ ତାକୁ ସ୍ୱୀକାର କରୁଛି ହଁ ଆମେ ଲଗେଇଛୁ ଏଇଟା ଆମକୁ ଦୁଃଖ ଦେଉଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଆପଣ ଯେମିତି କହିଲେ ମହାପୁରୁଷମାନଙ୍କୁ କଥା କେବେ ଅଣଦେଖା ମାନେ ମହାପୁରୁଷମାନଙ୍କର ପୋଷ୍ଟର ନ ଲଗାଇ 5G ସେକ୍ରେଟେରୀ ପୋଷ୍ଟର ଲାଗୁଛି ଆଉ ବଡ଼ କଥା ହେଲା ଯେ କିଛି ଦିନ ତଳେ ଜଣେ କହିଥିଲେ ଯେ ଓଡ଼ିଶାର ପରିଚୟ ନବୀନ ବାବୁ ଏଇ 5G ସେକ୍ରେଟେରୀ କହିଥିଲେ ଏବେ ତାଠୁ ବିଜୁ ଜନତା ଦଳ ବଳିଗଲାଣି 5G ସେକ୍ରେଟେରୀ ବୋଧେ ଓଡ଼ିଶାର ପରିଚୟ ଏମାନଙ୍କ ପାଇଁ ହେଇଗଲାଣି ଏଇଟା ଅତ୍ୟନ୍ତ ନିନ୍ଦନୀୟ